ଦେଖନ୍ତୁ, ପ୍ରଥମତଃ ହେଲା ଏଥିରେ ଜେଲ୍ କର୍ତ୍ତୃପକ୍ଷ, ବିଶେଷ କରି ସମ୍ବଲପୁର ସର୍କଲ୍ ଜେଲ୍ର କର୍ତ୍ତୃପକ୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ ଜେଲ୍ ମେଡ଼ିକାଲ ଅଫିସରଙ୍କର କର୍ତ୍ତବ୍ୟ ଏବଂ ସମ୍ବଲପୁର ହସ୍ପିଟାଲ ବା ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲ ସେହି କର୍ତ୍ତୃପକ୍ଷଙ୍କର କର୍ତ୍ତବ୍ୟ। ପୁନର୍ବାର ଆପଣ ଆସିବେ ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଯେଉଁ ଡାକ୍ତର ବା ଯିଏ କେବିନ୍ ଆଲଟମେଣ୍ଟ ଚାର୍ଜ ଅଛନ୍ତି ତାଙ୍କର ଭୂମିକା, ଏବଂ ଆପଣଙ୍କର ଯଦି କୁହାଯିବ ଯେଉଁ ଏସ୍କର୍ଟ ପାର୍ଟି ଯାଇଥିଲେ ଆର୍ମ ଏସ୍କର୍ଟ ପାର୍ଟି, ସେମାନଙ୍କର ଭୂମିକା ମଧ୍ୟ ଗୋଟେ ସନ୍ଦେହରେ, କାହିଁକିନା ସେମାନେ ଲଜ୍ରେ ଯାଇଛନ୍ତି ଗୋଟେ ଗେଷ୍ଟ ହିସାବରେ, ନିଜର ଲଫୁଲ୍ ଡ୍ୟୁଟି ଡିସଚାର୍ଜ କରିବାକୁ ଯାଇନାହାନ୍ତି ପରି ମନେ ଲାଗୁଛି। ସେହିପରି ଭାବରେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ଯେ ଆପଣ ଗୋଟିଏ କୌଣସି ଗୁରୁତର ଭାବରେ ଅସୁସ୍ଥ ହୋଇନଥିବା ବ୍ୟକ୍ତିକୁ କିପରି ଜେଲ୍ ମେଡ଼ିକାଲ ଅଫିସର ତାକୁ ରେଫର କଲେ ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲକୁ, ଏବଂ ବୁର୍ଲା ମେଡ଼ିକାଲ କଲେଜରେ କ'ଣ ଅଭାବ ଥିଲା ଯେ ଏପରି ଗୋଟିଏ ରୋଗୀକି ସେ ଚିକିତ୍ସା କରିପାରିଲେନି, କାହିଁକି ଏସ୍ସିବିକୁ ପଠାଇଲେ। ତେଣୁ ଆପଣଙ୍କର ଇଏ ଗୋଟିଏ ମିଳିତ ଭାବେ ଯଦି ଦେଖିବା ଜେଲ୍ କର୍ତ୍ତୃପକ୍ଷ, ଜେଲ୍ ଡକ୍ଟର ଏବଂ ଡକ୍ଟର ଏସ୍ସିବି ମେଡ଼ିକାଲ କଲେଜର ଡକ୍ଟର ଆପଣଙ୍କର ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲର ସମସ୍ତଙ୍କର ଗୋଟିଏ ଏ ଚକ୍ରାନ୍ତରେ ଜଣେ ଜଣେ ଗୋଟିଏ ଚକ୍ରାନ୍ତକାରୀ ବୋଲି ଆମେ କହିବାଟା ଭୁଲ ହେବ ନାହିଁ। ଏବଂ ବିଶେଷ କରି ଯେଉଁ କଥାଟା କୁହାଯାଉଛି ଯେ ଯେଉଁଠି ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜ ଯିଏ ସବୁ ଖସିବାକୁ ପଡ଼ିଲା, ତାଙ୍କର ତ ଗୁରୁତର ଦାୟିତ୍ୱର ଅବହେଳା, ଏବଂ ଗୋଟେ ଯଦି ଆମେ କହିପାରିବା ସିଏ ହୁଏତ ଏଥିରେ ସାମିଲ ମଧ୍ୟ ଥାଇପାରନ୍ତି, ଆଗାମୀ ଦିନମାନଙ୍କରେ ଯଦି ତଦନ୍ତ ଚାଲିବ ଜଣାପଡ଼ିବ ଯେ କିପରି ଭାବରେ ଗୋଟିଏ ଲୋକର ଅପରେସନ୍ ହେବାର ନାହିଁ ବା କୌଣସି ଗୋଟେ ମେଜର ତାଙ୍କୁ ଡିଜିଜ୍ ନାହିଁ, ସେଠି ସେ କେମିତି ପାଇଲେ ଏସ୍ସିବି ମେଡ଼ିକାଲ କଲେଜରେ। ଆପଣମାନେ ତ ଜାଣିଥିବେ ଏସ୍ସିବି ମେଡ଼ିକାଲ କଲେଜରେ କେବିନ୍ ପାଇବା ପାଇଁ କେତେ ଯେ ଲମ୍ବା ଲାଇନ ବା ଲୋକଙ୍କର ୱେଟିଂ ଲିଷ୍ଟ ଅଛି ଯେ ସେମାନେ ପାଇବେ, ଯେହେତୁ କି ତାଙ୍କର ଅପରେସନ୍ ହେବା ଦରକାର ଏବଂ ପୋଷ୍ଟ ଅପରେସନ୍ ପରେ ମଧ୍ୟ ସେମାନେ କିଛି ଦିନ ହସ୍ପିଟାଲ ରହିବା ଦରକାର, କାରଣ ଅପରେସନ୍ର କ'ଣ ହେଲା, କିଛି ତ୍ରୁଟି ରହିଲା କି ଭୁଲ ରହିଲା, କିନ୍ତୁ ଏସବୁ କଥା କିଛି ନାହିଁ। ଗୋଟିଏ ଆପଣ ଦେଖିବେ ସେଟିଙ୍ଗକୁ ତାଙ୍କୁ କହିଲେ କେବଳ ମେଡ଼ିସିନ ହିଁ ଦିଆଯାଇଛି, ହୁଏତ କିଛି ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିବ, ତା ବ୍ୟତୀତ ତାଙ୍କୁ କୌଣସି ପ୍ରକାର ମାନେ ଅପରେସନ୍ ହେଇନାହିଁ। ସେ କେମିତି ଆସିଲେ ଏ ତ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁ ଯଦି ଆମେ ଦ୍ୱିତୀୟକୁ ଯିବା ଯେ ଯଦି ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ କଥା କୁହାଯାଉଛି ଯେ ଯେ କିପରି ଭାବରେ ମଙ୍ଗଳବାର ପୋଲିସ କମିଶନରକୁ ଜଣାଗଲାନି, ଯେଉଁ କଥା ସମ୍ରାଟ ପ୍ରିୟଦର୍ଶୀ କହୁଛନ୍ତି ସେଇଟା ସତ ଯେ ବହୁତ ରୋଗୀ ଆସୁଛନ୍ତି, ଏତେ ଠିକ୍ କଥା, କାହିଁକିନା ଜେଲ୍ ଯେତେ ସଂଖ୍ୟାରେ ଜେଲ୍ ଅଛି ଯଦି ସେମାନଙ୍କୁ ମେଡ଼ିକାଲକୁ ତ ଆସିବାକୁ ପଡ଼ିବ, ସେମାନେ ତ ନିଶ୍ଚିତ ଭାବେ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହେବେ। କିନ୍ତୁ ଗୋଟିଏ ଏପରି ଗୋଟେ ହାଇଦର ଯାହା ଯିଏକି ଆପଣଙ୍କୁ ଲାଇଭ୍ କନଭିକ୍ଟ ଗୋଟିଏ କେସ୍ ନାହିଁ ଦୁଇ ଦୁଇଟା କେସ୍ରେ ରଶ୍ମି ରଞ୍ଜନକୁ ଏବଂ ତା ଡ୍ରାଇଭରକୁ ଅପହରଣ କରିବା, ତାକୁ ପୋଡ଼ି ମାରିଦେବା ଏବଂ ତାକୁ ରାନ୍ସମ ମା ସେତେବେଳେ ସିଏ ମାଗିଥିଲା 2 କୋଟି ଟଙ୍କା ଏବଂ ତା ସେ ମଧ୍ୟ ପ୍ରମାଣ ହେଲା ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ଭୁବନେଶ୍ୱରର ଦ୍ୱିତୀୟ ଅତିରିକ୍ତ ସେସନ ଜଜ୍ ତାଙ୍କୁ କନଭିକ୍ସନ କରିଥିଲେ। ସେହିପରି ଭାବେ ଆପଣ ଯଦି ଦେଖିବା ଯେ ହାଇଦରକୁ ମଧ୍ୟ ଚୁନା ମର୍ଡର କେସ୍ରେ ଯେ ଷ୍ଟୁଆର୍ଟ ସ୍କୁଲ ଛକରେ ବୋର୍ଡ ଲାଇଟରେ ତାଙ୍କୁ ହତ୍ୟା କରାଗଲା, ସେଥିରେ ମଧ୍ୟ ଭୁବନେଶ୍ୱର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରମାଣ ତାକୁ ମିଳିଲା, ତେଣୁ ତାକୁ ମଧ୍ୟ ଲାଇଭ୍ କନଭିକ୍ଟ। ତେଣୁ ଗୋଟିଏ ଲାଇଭ୍ କନଭିକ୍ଟ ଦୁଇ ଦୁଇଟି କେସ୍ରେ ସିଏ ଏବଂ ତାର କ୍ରିମିନାଲ ରେକର୍ଡକୁ ଆପଣ ଯଦି ଦେଖିବେ ସେପରି ଗୋଟିଏ ଅପରାଧୀକୁ ଯଦି ଆମେ ଶହ ଶହ ଅପରାଧୀ ସାଙ୍ଗେ ତୁଳନା କରିବା, ମୁଁ ଭାବୁଛି ଏଇଟା ଠିକ୍ ହେବ ନାହିଁ।